ଆଗୁର କ'ଣ ପାମ୍ପଡ଼ ନାହିଁ ଆମର ଆଜି ବଢି ପକା ହଉଛି। ଆମ ମା ଆଜି ପକଉଛନ୍ତି ବଢି କରୁଛନ୍ତି। এটা ଚୋପା ଛଡ଼ା ବିରି ନା ଚୋପା ଲଗା ବିରି? ଚୋପା ଲଗା ବିରି। ଚୋପା ଲଗା ବିରିରେ କଲେ ଭଲ ଲାଗିବ। ଚୋପା ଲଗା ବିରି। କରିପାରିବୁ ନା ଫୁଲ ହେଇଯିବ ତ ଦଉନ ଫୁଲ ଏତେ ହେଇଯିବ। ଦେଖିବା ମୁଁ ଟିକେ ବଢି ପକେଇବି। ବଢି ତିଆରି କରିବା କେମିତି ହଉଛି ଦେଖିବା। ମୋର ହଉଛି ନା ମା ବଢିଟା ପକଉଛୁ ହଉଛି ଶିଖିବୁ ନା ଆଉ ଭଲ ହଁ ଖରାପ ହଉ ଭଲ ହବ ଶିଖିବୁ ଆଉ ଉପର ଟିକେ ରାଞ୍ଚୁଡ଼ା ରହୁଛି ଆଉ ମୋର ତ ହାତ ସାରା ହେଇଗଲାଣି କ'ଣ କରିବି। ତ ହାତ ପାଣି ହାତ ନ କନେ ହବ ନା ପାଣି ହାତ କରିବୁ ପାଣି ଝାଡ଼ି ଦେବୁ ପୁଛି ଦେଇକି ପାଣି ଝାଡ଼ି ଦେବୁ। ପାଣି ହାତ ହେଇକିରି କଲେ ଲାଗିବନି ଆଉ ନା ପାଣି ସାଙ୍ଗେ ସାଙ୍ଗେ ନେଇଗଲୁ ନା ପାଣି ଝାଡ଼ି ଦେବୁ ପୁରା ମାନେ ଥରେ ବଡ଼ି ପାଣି ହେଇଯିବନି। ପାଣି ହାତ ନ କନେ ହବ ବୋଧେ। ସେ ତ ଶୁଣୁ ଏଇରା କରିଦେନେ ସେ ଚାଲିଯିବ ସାଇଡ଼ଟା ଯେଉଁଟା ଭଲ ହେବ ସେଇଟା ଆଗକୁ ଚାଲିଯିବ ତ କାଟିଦେବୁ ସେଇଠି ତା ଗଳା। ଦେଖିବା ଅତି ବିଜିରା କରୁଛନ୍ତି ଭଲ ଶୀଘ୍ର ଶୁଖିବ। ଏବେ ଆମର ବଢି ପୁରା ରେଡି। ଏବେ ଖରାରେ ଶୁଖିବ।